Hello friends, welcome to my channel The Perfect Plate. Hi friends, ଆଜି ଆମେ ବନେଇବାକୁ ଯାଉଛେ ମାଛ ମୁଣ୍ଡ ଛିଞ୍ଚଡ଼ା। ତ ଚାଲ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ କିଛି ପରିବା ନେଇଛି, ଯେମିତିକି ପୋଇ, କଖାରୁ, ପୋଇ ଶାଗ, ଆଳୁ ଏବଂ ସାରୁ। ପ୍ରଥମେ ଗୋଟେ କଢ଼େଇ ବସେଇ ନେବା। କଢ଼େଇ ତାତି ସାରିଲା ପରେ ସେଥିରେ ଗୋଟେ ଚାମଚ ତେଲ ପକାଇବା। ଆମେ ଫୁଟଣ, ଜିରା ଓ ଗରମ ମସଲା କୁଟା ନେବା। ପ୍ରଥମେ ତେଜପତ୍ର, ଜିରା ଓ ଫୁଟଣ ପକାଇବା। ଫୁଟଣ ଭାଜି ହୋଇସାରିଲା ପରେ ସେଥିରେ ଆମେ କୁଟା ଗରମ ମସଲା ପକାଇବା। ସେ ଟିକେ ଭାଜି ହୋଇସାରିଲା ପରେ ସେଥିରେ ଆମେ ଗୋଟେ ବଡ଼ ପିଆଜ ପକାଇବା। ପିଆଜକୁ ଆମେ ବେଶୀ ଭାଜିବା ନାହିଁ। ତାପରେ ଆମେ ପରିବା ନେବା। ପରିବା ମଧ୍ୟରେ ପ୍ରଥମେ ଆମେ ପୋଇ ନେବା। ପୋଇ ଆଗେ ଭାଜିବା, କାରଣ ସେଥିରେ ନାଳ ଅଂଶ ଥାଏ। ତାକୁ ପ୍ରଥମେ ଭାଜିଦେଲେ ତାର ନାଳ ଅଂଶଟି ଯାଏ। ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଭାଜି ହୋଇସାରିଲା ପରେ ତାପରେ ଆମେ ଆଳୁ ଦେବା। କଖାରୁ ପକାଇ ଦେଇ ଭଲ ଭାବରେ ଘାଣ୍ଟି ନେବା। ଘାଣ୍ଟି ଦେଇ ତାକୁ 10 ମିନିଟ୍ ପାଇଁକି ଘୋଡ଼େଇ ଦେଇ ସିଝିବା ପାଇଁକି ଛାଡ଼ିଦେବା। ମଝିରେ ମଝିରେ ଢାଙ୍କୁଣୀ ଖୋଲି ଚଲେଇ ଦେବା, କାରଣ ପରିବାରେ ପାଣି ଦିଆଯାଇନି, ଯେଉଁଥିପାଇଁ କି ପରିବା ମଧ୍ୟ ଲାଗିଯାଇପାରେ। ଏବେ ଆଉ କିଛି ସମୟ ପାଇଁ ତାକୁ ଢାଙ୍କିକି ଭାଜି ନେବା। ଏଥରକ ପରିବା ଗୁଡ଼ାକ ଦରସିଝା ହୋଇସାରିଲାଣି। ସେଥିରେ ଆମେ ବଟା ମସଲା ଆଡ଼୍ କରିବା। ବଟା ମସଲା ଯେମିତିକି ମୁଁ ଅଦା, ରସୁଣ ଏବଂ ପିଆଜ ନେଇଛି। ତାକୁ ଭଲ ଭାବରେ କଷିଦେବା। ସେଥିରେ ହଳଦୀ ଗୋଟେ ଚାମଚ ପକେଇକି ଘାଣ୍ଟି ଦେବା। ତାକୁ ଢାଙ୍କୁଣୀ ଦେଇ ଭଲ ଭାବରେ ସିଝେଇ ଦେବା। ମଝିରେ ମଝିରେ ଢାଙ୍କୁଣୀ ଖୋଲିକି ଭଲ ଭାବରେ କଷୁଥିବା, କାରଣ ମସଲା ମଧ୍ୟ ଲାଗିଯାଇପାରେ। ଆଉ କିଛି ସମୟ ପାଇଁ ଢାଙ୍କୁଣୀ ଦେଇକି ତାକୁ ଆଉ ଟିକେ ଭାଜି ନେବା। ମସଲା ତ କଷି ହୋଇସାରିଲାଣି। ଏଥିରେ ଆମେ ସୋରିଷ ବାଟଣ ଦେବା। ସୋରିଷରେ ଖାଲି ମୁଁ ସୋରିଷ ଆଉ ଜିରା ନେଇଛି। ସୋରିଷ ବାଟଣକୁ ଆମେ ବେଶୀ ସମୟ କଷିବା ନାହିଁ। ବେଶୀ ସମୟ କଷିଦେଲେ ତା'ର ପିତା ଅଂଶଟି ପରିବା ଦେହରେ ମିଶିଯିବ। ଏଥର ଆମେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ପକାଇକି ଭଲ ଭାବରେ କଷି ନେବା। ସାମାନ୍ୟ ପାଣି ଦେଇକି ଭଲ ଭାବରେ କଷିଦେବା। ପାଣି ମୁଁ ପାଇଁ ଦେଲି କାରଣ ଶୁଖିଲା ମସଲା ଗୁଡ଼ାକ ପୋଡ଼ି ନଯାଉ। ତାପରେ ଆମେ ଗୋଟେ ଟମାଟର ଭଲ ଭାବରେ କଷିବା। 10 ମିନିଟ୍ ପାଇଁ ସିଝେଇ ଦେବା। ମଝିରେ ମଝିରେ ଘାଣ୍ଟି ଦେବା। ଟମାଟୋ ଗୁଡ଼ାକ ସିଝି ନଥିଲେ ତାକୁ ସ୍ମାଶ୍ କରିଦେବା। ଏଥରକ ଆମେ ସାରୁ ପକାଇବା। ଗୋଟେ ଚାମଚ ବା ସ୍ୱାଦରେ ଲୁଣ ଦେବା। ଭଲ ଭାବରେ ପାଣି ଦେଇ ତାକୁ ସିଝେଇ ଦେବା, ଯେମିତି ସାରୁ ସବୁ ସିଝିଯିବ। ତାପରେ ଆମେ ସିଝା ହୋଇଥିବା ବୁଟ ଡାଲିକି ପକାଇଦେବା। ସାମାନ୍ୟ ପାଣି ଦେଇକି କିଛି ସମୟ ପାଇଁ ତାକୁ ଢାଙ୍କୁଣୀ ଦେଇକି ସିଝେଇ ଦେବା ମିଡ଼ିୟମ୍ ଫ୍ଲେମ୍ରେ। 10ରୁ 15 ମିନିଟ୍ ପରେ ତାକୁ ଆଉ ଥରେ ଚେକ୍ କରିବା, ସାରୁ ସିଝିଛି କି ନାହିଁ। ତାପରେ ଆମେ ସେଥିରେ ପୋଇ ପତ୍ର ଦେବା। ପୋଇ ପତ୍ରକୁ ମିଶାଇ ସାରିଲା ପରେ ତାକୁ କିଛି ସମୟ ପାଇଁକି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଢାଙ୍କୁଣୀ ଦେଇକି ସିଝେଇବା। 10 ମିନିଟ୍ ପରେ ଢାଙ୍କୁଣୀ ଖୋଲି ଦେଇ ଦେଖିଦେବା ସବୁ ପରିବା ଗୁଡ଼ାକ ସିଝିଛି କି ନାହିଁ। ସିଝି ସାରିଲା ପରେ ସେଥିରେ ମାଛ ମୁଣ୍ଡ ଏବଂ ଆପଣ ଯଦି ପିସ୍ ପକାଇବାକୁ ଚାହାନ୍ତି, ତାହେଲେ କଣ୍ଟା ବାଛିକି ପକାଇ ପାରିବେ। ମୁଁ ଖାଲି ମାଛ ନେଇଛି, ଗୋଟେ ପିସ୍ ଆଉ 2 ପିସ୍ ମୁଣ୍ଡ ନେଇଛି। ଭଲ ଭାବରେ ତାକୁ ଛେଚିକି ବା ସେଥିରେ ପକାଇକି ସ୍ମାଶ୍ କରିଦେବେ। ତାପରେ ସେଥିରେ ମୁଁ ମାଛର କଣ୍ଟା ବାଛି ଦେଇକି ପକାଇଦେଲି। ଭଲ ଭାବରେ ତାକୁ ଘାଣ୍ଟି ଦେବା। କିଛି ସମୟ ପାଇଁ ଢାଙ୍କୁଣୀ ଦେଇକି ତାକୁ ଫୁଟିବାକୁ ଛାଡ଼ିଦେବା। ଏମିତି ମଝିରେ ମଝିରେ ଢାଙ୍କୁଣୀ ଦେଇ 10 ମିନିଟ୍ କାଳ ଆମେ ତାକୁ ସିଝିବାକୁ ବା ଫୁଟିବାକୁ ଛାଡ଼ିଦେବା। ପାଣି ଯଦି ଦରକାର ପଡ଼ୁଥିବ, ଉଷୁମ ପାଣି ଦେବେ। ସାରୁ ଭଲ ଭାବରେ ସିଝି ହୋଇସାରିଲା ପରେ ସେଥିରେ ଆମେ ଗୋଟେ ଚାମଚ ଘରୋଇ ଗରମ ମସଲା ପକାଇବା। ଭଲ ଭାବରେ ଘାଣ୍ଟି ଦେଇ ତାକୁ କିଛି ସମୟ ପାଇଁ 5ରୁ 6 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ମାଛ ମୁଣ୍ଡ ଛେଞ୍ଚଡ଼ା ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ଆମେ ଢାଙ୍କୁଣୀ କାଢ଼ି ଦେଇ ସାମାନ୍ୟ ଧନିଆ ପତ୍ର ଦେଇ ଘାଣ୍ଟି ଦେବା। ଗୋଟେ ପ୍ଲେଟ୍ ଆଣି ତାକୁ ଗରମ ଗରମ ବାଢ଼ି ଦେବା। ମାଛ ମୁଣ୍ଡ ଛେଞ୍ଚଡ଼ା ଗରମ ଗରମ ଭାତ ସହିତ କିମ୍ବା ପରଟା ସହିତ ଖାଇଲେ ବଢ଼ିଆ ଲାଗେ। ଆପଣ ଥରେ ଚେଷ୍ଟା କରନ୍ତୁ ଆଉ ବନାନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। କଞ୍ଚା ଧନିଆ ପତ୍ର ଏବଂ ପିଆଜ ସହିତ ଗାର୍ନିଶ୍ କରି ସର୍ଭ କରନ୍ତୁ ମାଛ ମୁଣ୍ଡ ଛିଞ୍ଚଡ଼ା। ଆଉ ହଁ ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁଥିବେ। ଆଗକୁ ଏଭଳି ଆହୁରି ବହୁତ ପ୍ରକାରର ଭିଡ଼ିଓସ୍ ମୁଁ ବନେଇବି, ସେଥିପାଇଁକି ଆପଣଙ୍କର ସପୋର୍ଟ ଦରକାର। Thanks for watching my video. Subscribe to my channel and hit the bell icon. Don't forget to like, share and comment. Follow me on Instagram.